Hello everyone, welcome to my channel. ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ସବୁବେଳେ ସତ କହିବା। ଗୋଟିଏ ଗାଁରେ ଚୋରଟିଏ ରହୁଥିଲା। ସେ ଥରେ ରାଜମହଲକୁ ଚୋରି କରିବାକୁ ବାହାରିଲା। ବାଟରେ ଯାଉ ଯାଉ ସେ ଦେଖିଲା ଯେ କିଛି ଲୋକ ଗଦା ହୋଇଛନ୍ତି। ଚୋରଟି ସେଠାକୁ ଯାଇ ଦେଖିଲା ଯେ ଜଣେ ସାଧୁ ବାବା ଲୋକଙ୍କୁ ସବୁବେଳେ ସତ କଥା କହିବା ବିଷୟରେ ବୁଝାଉଥିଲେ। ସାଧୁ ବାବାଙ୍କ କଥା ସରିଲା, ସବୁ ଲୋକ ସେଠାରୁ ଚାଲିଗଲେ, କିନ୍ତୁ ଚୋରଟି ସେଠାରେ ରହିଥିଲା। ସାଧୁ ଜଣକ ପଚାରିଲେ, "ସମସ୍ତେ ତ ଗଲେ, ତୁମେ କ'ଣ ପାଇଁ ଏଠାରେ ଅଛ ଆଉ ତୁମେ କୁଆଡ଼େ ଯାଉଛ?" ବୋଲି ଚୋରଟିକୁ ପଚାରିଲେ। ଚୋରଟି କହିଲା, "ଆଜ୍ଞା, ମୁଁ ଚୋରି କରିବାକୁ ଯାଉଛି।" ସାଧୁ ଜଣକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କହିଲେ, "ଠିକ୍ ଅଛି, ତୁମେ ଏହିଭଳି ଭାବରେ ସବୁବେଳେ ସତ କଥା କୁହ, ତୁମର କୌଣସି ଅସୁବିଧା ହେବ ନାହିଁ।" ଚୋରଟି ଯାଇ ରାଜମହଲରେ ପାଇଲା। ସେଠାରେ ଥିବା ଜଗୁଆଳିମାନେ ମଧ୍ୟ ଚୋରଟିକୁ ସେଇ ପ୍ରଶ୍ନ ପଚାରିଲେ। ଚୋରଟି ପୁଣି ସେଇ କଥା କହିଲା ଯେ ମୁଁ ଚୋରି କରିବାକୁ ଯାଉଛି। ଏହା ଶୁଣି ଜଗୁଆଳିମାନେ ଖୁବ୍ ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, "ଯେ କ'ଣ ଚୋରି କରିବାକୁ ଯାଏ, ସେ କ'ଣ ସତ କଥା କୁହେ କି ଯେ ମୁଁ ଚୋରି କରିବାକୁ ଯାଉଛି ବୋଲି?" ଏହା କହି ଜଗୁଆଳିମାନେ ଚୋରଟିକୁ ରାଜମହଲ ଭିତରକୁ ଛାଡ଼ିଦେଲେ। ଏହିଭଳି ଭାବରେ ଚୋରଟି ସତ କଥା କହି କହି ରାଜାଙ୍କର ଧନରତ୍ନ ଥିବା ଭଣ୍ଡାର ଘର ପାଖରେ ପାଇଲା। ସେଠାରେ ଥିବା ଜଗୁଆଳିମାନେ ମଧ୍ୟ ଚୋରଟିକୁ ସେଇ ପ୍ରଶ୍ନ ପଚାରିଲେ। ଚୋରଟି ପୁଣି ସେଇ କଥା କହିଲା ଯେ ମୁଁ ଚୋରି କରିବାକୁ ଯାଉଛି। ଜଗୁଆଳିମାନେ ହସିଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ଏହାପରେ ଚୋରଟିକୁ ଭିତରକୁ ଛାଡ଼ିଦେଲେ। ଚୋରଟି ସବୁ ଧନରତ୍ନ ନେଇ ରାଜମହଲର ପଛପଟ ବାଟ ଦେଇ ପଳାଇଲା। ଜଗୁଆଳିମାନେ ସନ୍ଦେହ କରି ଦେଖିଲା ବେଳକୁ ସତରେ ଧନରତ୍ନ ନାହିଁ। ଏହାପରେ କଥା ଯାଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା କହିଲେ, "ଯାଅ, ସେ ଚୋରକୁ ଖୋଜି ଆଣ।" ତାପରେ ସୈନିକମାନେ ଯାଇ ଚୋରଟିକୁ ଧରି ଆଣିଲେ। ରାଜା ଚୋରଟିକୁ କହିଲେ, "ତୁମର ତ ଭାରି ସାହସ! ରାଜମହଲ ଭିତରେ ଏତେ ଜଗୁଆଳି ରହି ମଧ୍ୟ ତୁମେ ଧନରତ୍ନ ଚୋରି କରି ନେଇଗଲ କେମିତି?" ଚୋରଟି କହିଲା, "ମହାରାଜ, ମୁଁ ସତ କଥା କହି ଚୋରି କରିଛି। ମୋର କିଛି ଭୁଲ ନାହିଁ। ମୋ କଥା କେହି ବିଶ୍ୱାସ କଲେନି, ମୋର କ'ଣ ଦୋଷ ରହିଲା?" ତାପରେ ରାଜା ଜଗୁଆଳିମାନଙ୍କୁ ଡାକିଲେ ଆଉ ପଚାରିଲେ, "ଏ ଚୋରଟି ଯାହା କହୁଛି, କ'ଣ ସତ କଥା କହୁଛି?" ଜଗୁଆଳିମାନେ କହିଲେ, "ହଁ ଆଜ୍ଞା, ଚୋରଟି ଯାହା କହୁଛି ସତ କଥା କହୁଛି। ଆମେ ଭାବିଲୁ ଯେ ଯେ ଚୋରି କରେ, ସେ କ'ଣ ସତ କଥା କୁହେ? ଏହା ଭାବି ଆମେ ତାକୁ ରାଜମହଲ ଭିତରକୁ ଛାଡ଼ି ଦେଇଥିଲୁ।" ଏହା ଶୁଣି ରାଜା ଚୋରଟି ଉପରେ ଖୁବ୍ ଖୁସି ହେଲେ, କାହିଁକି ନା ସେ ସତ କଥା କହିଛି। ତାକୁ ଦଣ୍ଡ ଦେବା ବଦଳରେ ତାକୁ ସୈନିକ ପଦରେ ନିଯୁକ୍ତି କଲେ। ଚୋରଟି ଖୁବ୍ ଖୁସିରେ ରାଜମହଲରେ ରହିଲା। ଏଥିରୁ ଆମେ ଶିଖିଲେ ଯେ ସବୁବେଳେ ସତ କଥା କହିଲେ ଭଗବାନ ନିଶ୍ଚିନ୍ତ ଆମର ଦିନେ ନା ଦିନେ ଆମକୁ ସାହାଯ୍ୟ କରିଥାନ୍ତି। ପିଲାମାନେ, ଗପଟି ତୁମକୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you for watching.